ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ତୁମ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗ ବିଷୟର ଅବଶିଷ୍ଟାଂଶ। ଠିକ୍ ଅଛି? ପୂର୍ବ କାଳାଂଶରେ ଆମେମାନେ ଖାଦ୍ୟ ଅଭାବ ଜନିତ ରୋଗ ଓ ସଂକ୍ରାମକ ରୋଗ ବିଷୟରେ ଧାରଣା ପାଇଥିଲେ। ଠିକ୍ ଅଛି ନା? ଆଜି ଆମେମାନେ ପଢ଼ିବା ଏହି ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତେ ଗୁଡ଼ିଏ ଉପାୟ ବିଷୟରେ ଆମେମାନେ ଆଲୋଚନା କରିବା। ଠିକ୍ ଅଛି? ଦେଖ, ଗୋଟେ ଫଟୋଟେ ଦେଖ। ଠିକ୍ ଅଛି? ତେବେ ଏହି ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମ ଉପାୟଟି ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଦ୍ୱିତୀୟ ଉପାୟଟି ହେଲା ପରିଷ୍କାର ଘର। ତୃତୀୟ ଉପାୟଟି ହେଲା ଘୋଡ଼ା ଯାଇଥିବା ଖାଦ୍ୟର ବ୍ୟବହାର। ଚତୁର୍ଥଟି ହେଉଛି ଗରମ କ୍ଷୀର ପିଇବା। ପଞ୍ଚମ ହେଉଛି ପରିଷ୍କାର ଶୌଚାଳୟର ବ୍ୟବହାର। ଷଷ୍ଠ ହେଉଛି ଘୋଡ଼ଣୀ ଥିବା ଡଷ୍ଟବିନ୍ର ବ୍ୟବହାର କରିବା ଉଚିତ ଏବଂ ସପ୍ତମରେ ହେଉଛି ମଶାରୀ ଟାଙ୍ଗି ଶୋଇବା ଉଚିତ। ଏବେ ଚାଲ ଏସବୁ ବିଷୟରେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଘରରେ ଆମକୁ ଏପରି ବ୍ୟବସ୍ଥା କରିବା ଉଚିତ ଯାହାଦ୍ୱାରା କି ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ ଘର ମଧ୍ୟରେ ପ୍ରବେଶ କରିପାରୁଥିବ। ଦ୍ୱିତୀୟରେ, ଘରକୁ ସବୁବେଳ ପାଇଁ ପରିଷ୍କାର ପରିଚ୍ଛନ୍ନ କରିବା, ଡେଟଲ୍ ଏବଂ ଫିନାଇଲ୍ ପକାଇ ଘରର ପରିଷ୍କାରକୁ ରକ୍ଷା କରିବା। ଠିକ୍ ଅଛି? ତୃତୀୟରେ ହେଲା ଘୋଡ଼ା ଯାଇଥିବା ଖାଦ୍ୟର ବ୍ୟବହାର କରିବା। ଚତୁର୍ଥରେ ହେଉଛି ଆମକୁ ପ୍ରତ୍ୟେକ ଥର ଗରମ ଖାଦ୍ୟ ଓ ଉଷୁମ କ୍ଷୀରକୁ ହିଁ ପିଇବା ଉଚିତ, ଯାହାଦ୍ୱାରା କି ଖାଦ୍ୟ ଦ୍ୱାରା କୌଣସି ସଂକ୍ରମିତ ଆମକୁ ହୋଇନଥାଏ। ଏବଂ ଅନ୍ୟଟି କ'ଣ ନା ସଦାସର୍ବଦା ଆମକୁ ଆମ ଶୌଚାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ, ଯାହାଦ୍ୱାରା ସେଥିରୁ ହେଉଥିବା ସଂକ୍ରମିତରୁ ସଂକ୍ରମଣରୁ ଆମେମାନେ ରକ୍ଷା ପାଇପାରିବା। ତା ସହିତ ଘୋଡ଼ା ଯାଇଥିବା ଡଷ୍ଟବିନ୍ର ମଧ୍ୟ ବ୍ୟବହାର ଆମକୁ ସବୁ ସଦାସର୍ବଦା ପାଇଁ କରିବା ଉଚିତ, ଯାହାଦ୍ୱାରା ସେଥିରେ ଥିବା ଜୀବାଣୁ ବାୟୁମଣ୍ଡଳକୁ ଯେପରି ଚାଲି ନ ଆସେ। ଯଦି ଏହା ବାୟୁମଣ୍ଡଳକୁ ଆସେ, ତେବେ ଆମେମାନେ ସବୁ ସଂକ୍ରମିତ ହୋଇଯାଇପାରିବା। ଠିକ୍ ଅଛି? ଶେଷରେ କ'ଣ ନା ମଶାରୀ ଟାଙ୍ଗି ଶୋଇବା ଉଚିତ। ମଶାରୀ ଟାଙ୍ଗି ଶୋଇବା ଦ୍ୱାରା ମଶାଜନିତ ଡେଙ୍ଗୁ, ମ୍ୟାଲେରିଆ ଏ ସମସ୍ତ ରୋଗ ଆମକୁ ଆଉ ହେବ ନାହିଁ। ଏବେ ଚାଲ ଆଲୋଚନା କରିବା, ଏସବୁ ଉପାୟ ଛଡ଼ା ଆମକୁ ଅନ୍ୟ କେତେ ଗୁଡ଼ିଏ ଉପାୟ ମଧ୍ୟ ଆମେ ଅବଲମ୍ବନ କରିପାରିବା। ଯେପରିକି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ତୃତୀୟରେ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଓ ଚତୁର୍ଥରେ ହେଉଛି ଗୋଷ୍ଠୀ ସଫେଇ କରିବା, ମାନେ ଲୋକମାନଙ୍କୁ ସଚେତନ କରାଇ ସେମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ କରିବା। ତେବେ ଏବେ ଜାଣିବା ଆସ, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କରିବା? ରୋଗୀକୁ ଅଲଗା କରି ରଖିବା। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ। ଯେଉଁ ଜଣକ ଲୋକ ରୋଗୀଙ୍କ ଦେଖାଶୁଣା କରୁଥିବେ, କେବଳ ସେ ହିଁ ତାଙ୍କ ପାଖକୁ ଯିବା ଆସିବା କରିବା ଉଚିତ। ରୋଗୀଙ୍କ ଦ୍ୱାରା ବ୍ୟବହୃତ କରାଯାଉଥିବା ଲୁଗାପଟା, ବାସନକୁସନ, ସାବୁନ ଏସବୁକୁ ଅଲଗା ରଖାଯିବା ଉଚିତ। ଜିନିଷ ଗୁଡ଼ିକର ବ୍ୟବହାର ହେଲା ପରେ ତାକୁ ବିଶୋଧିତ ବା ସମ୍ପୂର୍ଣ୍ଣ ପରିଷ୍କାର ହେବା ପରେ ହିଁ ତାକୁ ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ। ତେବେ ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା ଏବଂ ରୋଗୀଙ୍କୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ଏବେ ଦେଖ, ଏବେ କୋଭିଡ଼ ମଧ୍ୟ ଆମ ସମାଜରେ, ଆମ ପୃଥିବୀ ସାରା ଏବେ ପ୍ରତ୍ୟେକ ଦେଶରେ ଦେଖ କୋଭିଡ଼ର ସମସ୍ୟା ଏବେ ହୋଇଛି। ତେବେ ସେଥିରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମକୁ ମଧ୍ୟ ଏସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ୁଛି ନା? ଏବେ ଜାଣିବା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ ଉପାୟ ଅବଲମ୍ବନ କରିବା। ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ତାକୁ ଘୋଡ଼ାଇ ରଖାଯିବା ଉଚିତ। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ତାକୁ ସଂରକ୍ଷିତ କରିବା ଏବଂ ତାକୁ ପିଇବା ମଧ୍ୟ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ା ହୋଇ ରହିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ମଧ୍ୟ ଘୋଡ଼ାଯିବା ଉଚିତ, ଯାହାଦ୍ୱାରା କି ସେଥିରୁ ଉଠୁଥିବା ଦୁର୍ଗନ୍ଧ ଓ ଜୀବାଣୁ ବାୟୁମଣ୍ଡଳରେ ପଶି ଆମମାନଙ୍କୁ ରୋଗାକ୍ରାନ୍ତ ନ କରାଇବ। ଏହା ବ୍ୟତୀତ ପିଲାମାନେ, ଆହୁରି ମଧ୍ୟ କେତେ ଗୁଡ଼ିଏ ପଦକ୍ଷେପ ଅଛି, ଯେପରିକି ଖାଇବା ପୂର୍ବରୁ ହାତକୁ ଧୋଇବା ଏବଂ ଖାଇବା ପରେ ହାତ ଧୋଇବା, ଖାଲି ପାଦରେ ମାଟି ଉପରେ କିମ୍ବା ଏଣେ ତେଣେ ଯିବା ନାହିଁ। ଠିକ୍ ଅଛି, ଏବେ ଜାଣିବା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ବିଷୟରେ। ଏବେ ଆମେ ଆଲୋଚନା କରିବା। ବୁଝିପାରୁଛ? ଏବେ ଧ୍ୟାନ ଦେଇକି ଶୁଣ। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ପାଇଁ, ବିଭିନ୍ନ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମେ ଆମେ ପ୍ରତିଷେଧକ ଟୀକା ନିଆଯାଏ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ମିଳିମିଳା, ପୋଲିଓ, ହଇଜା ଓ ଯକ୍ଷ୍ମା ଆଦି ଟୀକା ଦିଆଯାଇଥାଏ। ଠିକ୍ ଅଛି, ଏହିସବୁ ଟୀକା ଦେବା ଦ୍ୱାରା ପିଲାମାନଙ୍କୁ ଏ ସମସ୍ତ ରୋଗ ହୋଇନଥାଏ। ତେବେ ଏହି ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କିପରି କରାଯାଇଥାଏ ନା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଇଥାଏ, ଟୀକା ଦିଆଯାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ନେବାର ଆଶଙ୍କା ଥାଏ। ଦେଖ, ଏଇ ଚିତ୍ରରେ ମଧ୍ୟ କେତେ ଗୁଡ଼ିଏ ତୁମର ଟୀକାର ନାମ ଦିଆଯାଇଛି, କେଉଁ ବୟସରେ କେଉଁ ଟୀକା ନେବା ଉଚିତ ଏବଂ ଏହା ନେବା ଦ୍ୱାରା ତୁମମାନଙ୍କୁ କେଉଁ ରୋଗ ହୋଇନଥାଏ। ତୁମମାନଙ୍କ ବୟସ ଅବଧି ମଧ୍ୟରେ ତୁମମାନଙ୍କ ମଧ୍ୟରୁ କେତେଜଣ ଏ ଟୀକା ନେଇସାରିଥିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଥିରୁ କେତେ ଗୁଡ଼ିଏ ଟୀକା ତୁମେମାନେ ନେବ। ତେଣୁ ଏଇ ଯେଉଁ ଚାର୍ଟ ଦିଆହେଇଛି, ଆକୁ ସମସ୍ତେ ଘୋଷିକି ମୁଖସ୍ଥ କରିଦେଇଥିବ। ଏବେ ଜାଣିବା ଗୋଷ୍ଠୀ ସଫେଇ କିପରି କରିବା। ନିଜେ ପରିଷ୍କାର ରହିବା ସହିତ ନିଜ ଘର ଚାରିପାଖକୁ ମଧ୍ୟ ସଫାସୁତୁରା ରଖିବା। ଖୋଲା ସ୍ଥାନ ଗୁଡ଼ିକରେ ଅଳିଆ ଜମିବାକୁ ଦେବା ନାହିଁ। ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ କରିବା। ନିଜ ଅଞ୍ଚଳର ଲୋକମାନଙ୍କୁ ଏହି କାର୍ଯ୍ୟ କରିବା ନିମନ୍ତେ ଆମେମାନେ ସମସ୍ତେ ସଚେତନ କରାଇବା। ଠିକ୍ ଅଛି, ଆମେ ଯେହେତୁ ଆମେ ସାନ ପିଲା ଅଛୁ, ତେଣୁ ଆମେ ପ୍ରଥମେ ନିଜର ଘର କାର୍ଯ୍ୟରେ ଏବଂ ଘର ନିଜ ଘର ସହିତ ଘର ଚାରିପାଖର ମଧ୍ୟ ସଫେଇକୁ ଧ୍ୟାନ ରଖିବା ଉଚିତ। ବୁଝିପାରୁଛ ନା ପିଲାମାନେ? ତେଣୁ ଆଜି ଏ ବିଷୟଟି ସରିଯାଇଛି। ଏ ବିଷୟରେ ଆମେ କ'ଣ କ'ଣ ଶିଖିଲେ ନା, ବିଭିନ୍ନ ପ୍ରକାର ପୋଷକ, ବିଭିନ୍ନ ଖାଦ୍ୟ ଅଭାବ ଜନିତ ରୋଗ, ବିଭିନ୍ନ ସଂକ୍ରାମକ ରୋଗ, ସଂକ୍ରାମକ ରୋଗ କିପରି ବ୍ୟାପିବ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ଆମେ କେଉଁ କେଉଁ ଉପାୟ ଅବଲମ୍ବନ କରିପାରିବା, ସେ ବିଷୟରେ ଆଲୋଚନା କଲେ। ତେଣୁ ମୁଁ ଆଶା କରୁଛି ଏ ସମସ୍ତ ବିଷୟ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।